କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଥିବା ଏହି ଗାଁର ନାଁ କଇଁଛର। ପ୍ରାୟ 150 ପରିବାରର 500ରୁ ଅଧିକ ଲୋକ ରହନ୍ତି ଏହି ଗାଁରେ। ଅଧିକାଂଶ ପରିବାର BPL ଶ୍ରେଣୀର। ଶୀତୁଆ ସକାଳେ କେହି କେହି ନିଆଁ ପୁଆଇଁବାରେ ବ୍ୟସ୍ତ ଥିବାବେଳେ ଗାଁର ନାମମାତ୍ର ଚାଷୀ କୁବେର ବିଶୋଇ ବାହାରି ଯାଆନ୍ତି ବିଲକୁ। ସ୍ତ୍ରୀ ବିନି ଘର କାମରେ ବ୍ୟସ୍ତ ଥିବାବେଳେ କୁକୁଡ଼ା ରାବରେ ନିଦ ଭାଙ୍ଗେ ସାନ ଝିଅ ଶାରଦାଙ୍କର। ସକାଳୁ ଉଠିଲେ ଶାରଦାଙ୍କ ଉପରେ ଗୁହାଳ କାମ। ମା ପେଟ ପାଇଁ ଚୁଲିରେ ଦିମୁଠା ଫୁଟାଉଥିବା ବେଳେ ଝିଅ ଶାରଦା ଆହାର ଦିଅନ୍ତି ଗୋରୁଙ୍କୁ। ବାପା ବିଲରୁ ଫେରିଲେ ମା ଝିଅ ଅଗାଡ଼ି ଉଡ଼ାନ୍ତି ଧାନରୁ। ମଫସଲ ଗାଁରେ ସକାଳୁ କେତେ କାମ, କିଏ ମୁଢ଼ି ଭାଜିବାରେ ବ୍ୟସ୍ତ ତ ଆଉ କିଏ ଅନ୍ୟ କିଛି ପାଇଁ। ନିଜ କାମରେ ଘର ଲୋକଙ୍କୁ କିଛିଟା ହାଲୁକା କରିଦେଇ ପିଣ୍ଡା ଖଟିଆରେ ପାଠ ପଢ଼ି ବସନ୍ତି ଶାରଦା। ପଢ଼ିବାରେ ବେଶ ଆଗ୍ରହ ତାଙ୍କର। ଏଣେ ସ୍କୁଲ ବେଳ ହୋଇଗଲା ବେଳକୁ ମା ବି ନିଜ କାମରେ ବ୍ୟସ୍ତ, ତେଣୁ ଆଉ ଉଛୁରୁ ନକରି ସଅଳ ସଅଳ ନିଜେ ନିଜେ ସଜ ହୋଇ ବାହାରିବାକୁ ପଡ଼େ ଶାରଦାଙ୍କୁ। ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ବରାଳ ଦେବୀ ସରକାରୀ ବିଦ୍ୟାପୀଠରେ ପଢ଼ନ୍ତି ଶାରଦା। ଆଖପାଖର ପ୍ରାୟ 15 ଗାଁର 262 ପିଲା ପଢ଼ନ୍ତି ଅଷ୍ଟମ ଠାରୁ 10ମ ଶ୍ରେଣୀ ଯାଏ ଏହି ସ୍କୁଲରେ। ସ୍କୁଲରେ ICT ଲ୍ୟାବ୍ ହେଲା ଦିନଠୁ ଶାରଦାଙ୍କ ଭଳି ଗରିବ ପରିବାରର ପିଲାଙ୍କ ମନରେ ଆସିଛି ନୂଆ ଉତ୍ସାହ, ନୂଆ ଉନ୍ମାଦନା। ସ୍ମାର୍ଟ ବୋର୍ଡରେ ନିଜେ ଜ୍ୟାମିତି ପଢ଼ି ଅନ୍ୟ ସାଥୀମାନଙ୍କୁ ଶାରଦା ବୁଝାଇବା ବେଳେ ମନେ ହୁଏ ସବୁକିଛି ଜାଣିବା ଏବେ ଯେମିତି ରହିଛି ତାଙ୍କ ହାତ ମୁଠାରେ। ବର୍ତ୍ତମାନ ରାଉଣ୍ଡରରେ ଚାପ କାଟ, ହଁ ଆଉ ଟିକେ ବୁଲେଇକି, ବାସ୍ ବୁଲେଇ ଦିଅ, ହେଇଗଲା, ଭେରି ଗୁଡ଼। ବର୍ତ୍ତମାନ ଜାଣିଛ, ନେଇଆସ ଟାଣିକି ଏପଟେ, ବାସ୍ ନେଇ ଆସିଲ, ହେଇଗଲା, ବାସ୍ ଭେରି ଗୁଡ଼, ହେଇଗଲା। ବର୍ତ୍ତମାନ ସେପଟ ସାଇଡ଼୍ ସେମିତି କାଟିଦିଅ, ହଁ ହେଇଗଲା। ବର୍ତ୍ତମାନ ଆମର ସ୍କେଲକୁ ଷ୍ଟ୍ରେଟ୍ କରିଦିଅ, ବର୍ତ୍ତମାନ ସେପଟ ସାଇଡ଼୍ ସେମିତି କାଟିଦିଅ। ଆଉ ଏସବୁ ପାଇଁ କିଛି କମ୍ ଖୁସି ନୁହନ୍ତି ଶାରଦାଙ୍କ ବାପା ଆଉ ଭାଇ। ଶାରଦା ସେ ସାନ ଝିଅ, ତାର ସ୍କୁଲକୁ ଯାଉଛି। ଆଗ ତ ଏବେ ଏମିତି କମ୍ପ୍ୟୁଟର କିଛି ନଥିଲା, ଏବେ କମ୍ପ୍ୟୁଟର ଆସିବାରୁ ସେ ଝିଅମାନେ ଭଲ ଇଣ୍ଟରେଷ୍ଟ ଅଛନ୍ତି, ତା'ପରେ ପାଠ ପଢ଼ାପଢ଼ି ମଧ୍ୟ ତାଙ୍କର ଭଲ ହେଉଛି। ତା'ପରେ ସେମାନେ ସ୍କୁଲରେ ଯାହା କମ୍ପ୍ୟୁଟର ପାଠ ପଢ଼ୁଛନ୍ତି ଆସିକି ଆମକୁ ମଧ୍ୟ କହୁଛନ୍ତି, ଏମିତି ହେଉଛି ସେମିତି ହେଉଛି ବୋଲିକି ଆମକୁ ଭଲ କହୁଛନ୍ତି। ଶାରଦା ମୋ ଭଉଣୀ, ସେ ଯେଉଁ ସ୍କୁଲରେ ପଢ଼ୁଛି ମୁଁ ସେ ସ୍କୁଲରେ ପଢ଼ୁଥିଲି। ଆଗରୁ ତ କମ୍ପ୍ୟୁଟର ନଥିଲା, ଆମେ କମ୍ପ୍ୟୁଟର ବିଷୟରେ କିଛି ଜାଣିପାରୁନଥିଲୁ, କିନ୍ତୁ ଏବେ ସେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଡ୍ରଇଂ କରିକି ଆସୁଛି ଆଉ ଆମକୁ ଦେଖାଉଛି, ସେଇଟା ଆମକୁ ଆଟ୍ରାକ୍ଟିଭ୍ ଲାଗୁଛି, କିନ୍ତୁ ଆମେ କିଛି କରିପାରୁନୁ। ଯଦି ସେ ସୁବିଧାରେ ଆଗରୁ ଥାଆନ୍ତା ତା'ହେଲେ ଆମେ ଏବଂ ମୋ କ୍ଲାସମେଟ୍, ମୁଁ, ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ। କିନ୍ତୁ ଆମେ ଗରିବ ଶ୍ରେଣୀରେ ହୋଇଥିବାରୁ ଏବେ ବାହାରେ ମଧ୍ୟ ଆମେ କମ୍ପ୍ୟୁଟର କ୍ଲାସ୍ କରିପାରୁନୁ। ଯଦି ଏ ସୁବିଧାଟା ଆହୁରି ଟିକିଏ ପୂର୍ବରୁ ହୋଇଥାନ୍ତା
ତାହେଲେ ମୁଁ ବହୁତ ଉପକୃତ ହୋଇଥାନ୍ତି। ବାସ୍ତବିକ ଏସବୁ ହୋଇଛି ସ୍କୁଲର ଆଇସିଟି ଲ୍ୟାବ୍ ଯୋଗୁଁ। ମୁଁ ମୋର ଆଇସିଟି ଲ୍ୟାବ୍ରେ ସବୁ ଅପରେଟିଂ କରିଜାଣେ, ହେଲେ ମୋ ଭାଇ ପ୍ଲସ୍ ଥ୍ରୀ ପଢ଼ିଲେ ମଧ୍ୟ କିଛି କମ୍ପ୍ୟୁଟର ବିଷୟରେ କିଛି ଜାଣିନି, ହେଲେ ମୋ ଭଉଣୀ ସେ ତ ପାଠ ପଢ଼ିନି। ଏବେ ମୋତେ ଗାଁର ଶାରଦା ବେଳେ ଡାକୁନାହାନ୍ତି, ଡାକୁଛନ୍ତି କୁବେରର ଝିଅ। ଆଉ କେତେ ଦିନ ପରେ ମୁଁ ଯଦି ପାଠ ପଢ଼ି ବଡ଼ ମଣିଷ ହେବି, ସେତେବେଳେ ମୋ ବାପା ମାଆ କହିବେ ଏଇଟା ଶାରଦାର ବାପା ମାଆ ବୋଲି। ରାଜ୍ୟର 4000 ହାଇସ୍କୁଲରେ ଏବେ ପ୍ରତିଷ୍ଠା ହୋଇଛି ଆଇସିଟି ଲ୍ୟାବ୍, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିଛି ଅନେକ ସମ୍ଭାବନା।